ଖୋର୍ଦ୍ଧା ବ୍ଲକ ସରପାରୀ ପଞ୍ଚାୟତରେ ବିଭାଗୀୟ ଅଧିକାରୀଙ୍କ ମନମାନିରେ ଚାଲିଛି ଜଳ ଯୋଗାଣ ପ୍ରକଳ୍ପ ଯୋଜନା। ପାଇପ୍ ଲାଇନ୍ ଅଛି, ବୋରିଂ କରାଯାଇଛି, ଏମିତିକି ଷ୍ଟାଣ୍ଡ ପୋଷ୍ଟ ତିଆରି ହେବା ସହ ଟାଙ୍କି ମଧ୍ୟ ନିର୍ମାଣ ସରିଛି। ହେଲେ ବର୍ଷେରୁ ଉର୍ଦ୍ଧ ହେବ ଏଯାଏ ପାଣି ମୁନ୍ଦେ ପାଇପାରିଲେ ନାହିଁ ଗ୍ରାମବାସୀ। ଏନେଇ ଗ୍ରାମବାସୀ ସରପଞ୍ଚ ଓ ବିଭାଗୀୟ ଅଧିକାରୀଙ୍କ ପାଖରେ ବାରମ୍ବାର ଅଭିଯୋଗ ପରେ ମଧ୍ୟ କୌଣସି ସୁଫଳ ମିଳିନାହିଁ, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ଆମର ଏଇ ଗ୍ରାମ୍ୟ ଜଳ ଯୋଗାଣ ପ୍ରକଳ୍ପରେ ପାଇପ୍ ଲାଇନ୍ ପଡ଼ିସାରିଥିଲେ ବି ମଧ୍ୟ ପାଣି ପାଇବାରୁ ଲୋକ ସାଧାରଣ ଲୋକ ବଞ୍ଚିତ ବା ଗ୍ରାମବାସୀ ବଞ୍ଚିତ, ଲୋକମାନେ ବହୁତ ହଇରାଣର ସମ୍ମୁଖୀନ ହେଉଛନ୍ତି ପାଣି ସମସ୍ୟା ଯୋଗେ। କିନ୍ତୁ କଣ୍ଟ୍ରାକ୍ଟର କହୁଛି ଯିଏ ପାଇପ୍ ଲାଇନ୍ କାମ କରୁଥିଲା ଇଲେକ୍ଟ୍ରି ବିଭାଗର ଦୋଷ ଯୋଗେ ବା ଇଲେକ୍ଟ୍ରି କଣ୍ଟ୍ରାକ୍ଟର ଯୋଗେ ବର୍ତ୍ତମାନ ଏ କାର୍ଯ୍ୟକାରୀ ହୋଇପାରୁନାହିଁ। କିନ୍ତୁ ପଞ୍ଚାୟତର ଯେଉଁ ସିସି ରୋଡ଼କୁ ସମ୍ପୂର୍ଣ୍ଣ ପାଇପ୍ ପକାଇ ନଷ୍ଟ ବିନଷ୍ଟ କରି ପକାଇଅଛି, ଯାହାଫଳରେ ବି ଲୋକ ଯାତାୟାତରେ ହଇରାଣ ହେଉଛନ୍ତି। ବର୍ଷା ଦିନରେ ବି ମଧ୍ୟ ଗତ ବର୍ଷ ଏହି ଅସୁବିଧା ଜଣାଇ ଦିଆଯାଇଥିଲା, ଏବେ ମଧ୍ୟ ଯେତେ କହିବା ପରେ ବି ଡିପାର୍ଟମେଣ୍ଟ ତାକୁ ଶୁଣୁନାହିଁ। ପଞ୍ଚାୟତର ସିସି ରୋଡ଼କୁ ନଷ୍ଟ କରି ପକାଇଛନ୍ତି କିନ୍ତୁ ତାକୁ ରିପେୟାର କରାଯାଉ ନାହିଁ। ଦୁଇଟା ଟାଙ୍କି ହେଇଛି ଆଉ ଇଏ ପାଇପ୍ ଲଗେଇଛନ୍ତି ଆଉ ସରପଞ୍ଚକୁ କହିଲେ ଶୁଣୁନାହାନ୍ତି, ଆଉ ଆମେ ପୋଖରୀ ନଈ ନାଳ ପାଣି ପିଇକି କାଛୁ କୁଣ୍ଡିଆଣି ସବୁ ହେଉଛି, ଦେହ ଖରାପ ହେଉଛି ଆଉ ସରପଞ୍ଚକୁ କହିଲୁ ଯେ ସେ କେବେ ଶୁଣୁନାହାନ୍ତି। ଖାଲି ଏତିକି ନୁହେଁ, ବିଶୁଦ୍ଧ ପାଣି ଟୋପାଏ ପାଇଁ ଗ୍ରାମବାସୀ କୂଅ ଉପରେ ନିର୍ଭର କରିଥାନ୍ତି, ଯାହାଦ୍ୱାରା ଅନେକ ସମୟରେ ବିଭିନ୍ନ ପ୍ରକାରର ରୋଗରେ ଆକ୍ରାନ୍ତ ହେଉଥିବା ମଧ୍ୟ ଅଭିଯୋଗ ହୋଇଛି। ତେବେ ଏନେଇ ବିଭାଗୀୟ ଅଧିକାରୀଙ୍କୁ ଫୋନ୍ ଯୋଗେ ଆମେ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, ବିଦ୍ୟୁତ୍ ସଂଯୋଗ ହୋଇନାହିଁ। ବିଦ୍ୟୁତ୍ ବିଭାଗର କଣ୍ଟ୍ରାକ୍ଟରଙ୍କ ସହ କଥା ହୋଇ ଆସନ୍ତା ଦୁଇ ମାସ ଭିତରେ ଲୋକଙ୍କୁ ପାଣି ଦେବା ପାଇଁ ଚେଷ୍ଟା କରିବେ ବୋଲି ସେ କହିଛନ୍ତି। ସବୁ ବି ହେଇଛି, ଏପଟୁ ପାଣି ଦେଉନାହିଁ, ତାଙ୍କର କିଛି ସର୍ତ୍ତ ଥାଇପାରେ, ଭୋଟ ପାଇଁ ପଳେଇବା ହୁଅନ୍ତି, କଣ୍ଟ୍ରାକ୍ଟ କରି ତାଙ୍କର ସେ ଟଙ୍କା ନେଇକି ପଳାଉଛନ୍ତି। ବର୍ତ୍ତମାନ ପାଣି ପାଇଁ ଆମେ ହାଫ୍ କିଲୋମିଟର ପାଣି ପାଇଁ ଆମେ ଯିବୁ, ବାଟରେ ବି ସେଠି ପାଣି ଜମା ହେଉଛି, ଆଣ୍ଠୁ ଆଣ୍ଠୁ ପାଣି ଜମା ହେଉଛି, ସେପଟେ ବି ଲେଡ଼ିଜ୍ ଲୋକ ଯିବେ ବା କେମିତି, ଏ ପାଣି ଉପଯୋଗ ନହେଲେ ବି ଏ ପାଣି ଆମେ ଖାଇବାକୁ ବାଧ୍ୟ ହେଉଛୁ। ନାଇଁ ଭାଇ, ସେଇଟା ପରେ ଇଲେକ୍ଟ୍ରି ଚାର୍ଜ ହେଇନି, ଟାଙ୍କି ହେଲେ କ'ଣ ସେପଟରେ ଯାହା ଆସୁଛି ସେଇଟା ବି ଇଲେକ୍ଟ୍ରି ଚାର୍ଜ ହେଲେ ସେଇଟା କାମ ସବୁ ସରିଛି, ଇଲେକ୍ଟ୍ରି ଚାର୍ଜ ହେଲେ ଦୋକାନ ମୁଁ ତ ସେ ଇଲେକ୍ଟ୍ରି ବାଲାକୁ ପଚାରି ଫୋନ୍ କରିକି ଆପଣଙ୍କୁ କହିବି, ଯାହା ହେଲେ ଆହୁରି ମାସେ କି ଦୁଇ ମାସ ଲାଗିଛି। ତେବେ ଏଠି ପ୍ରଶ୍ନ ଉଠୁଛି, ସରକାରୀ ଯୋଜନାର ସଠିକ୍ ରୂପାୟନ ନ ହେବା ପାଇଁ ଦାୟୀ କିଏ, ଠିକାଦାର ନା ବିଭାଗୀୟ ଅଧିକାରୀ? ଏମାନଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ହେବା ଦରକାର? ଖୋର୍ଦ୍ଧାରୁ ବିକ୍ରମ କେଶରୀ ସାହୁଙ୍କ ରିପୋର୍ଟ, ଦ ଅର୍ଗସ୍ 13।